କୋଉ ଗୁଣ ତମମାନେ ମାନେ ଆପଣଙ୍କ କୋଉ ଷ୍ଟାରଙ୍କର କୋଉ ଗୁଣ ଆପଣଙ୍କୁ ବହୁତ ଭଲ ଲାଗେ, କୋଉଟା ଭଲ ଲାଗେନି, ତା ବିଷୟରେ କୁହନ୍ତୁ। ମାନେ ଆପଣ ପ୍ରୀତିରାଜଙ୍କ ବିଷୟରେ ପଚାରୁଛନ୍ତି? ଆଚ୍ଛା, ସୋ ଆମେ ଦୁଇ ଜଣ ବହୁତ କମ୍ପାଟିବଲ୍ ୱିଥ୍ ଇଚ୍ ଅଦର, ସୋ ବିଶେଷ କିଛି କହିବାକୁ ପଡ଼େନି। ଆଜ୍ ଫ୍ରେଣ୍ଡସ୍, ଆଜ୍ କଲିଗ୍ସ, ଆଜ୍ ପାର୍ଟନର୍ସ, ଆଜ୍ ପ୍ରଫେସନାଲ ଆକ୍ଟର୍ସ, ଆମେମାନେ ଅଲମୋଷ୍ଟ 99.99% ସମୟ କ'ଣ ଆବଶ୍ୟକତା ରହିଛି କେଉଁ ସିଚୁଏସନ୍ର ବା କେଉଁ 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 ପରଫର୍ମାନ୍ସର ବା କେଉଁ ଡିସିସନ୍ ମେକିଂର ଆମେମାନେ ବୁଝିଯାଉ, ଆଉ ସେଥିପାଇଁ ଆମ ଜର୍ଣ୍ଣିଟା ବହୁତ ହି ଫ୍ଲଲେସ୍ ଆଉ ବହୁତ ହି ସ୍ମୁଥ ଚାଲିଛି। ଆକ୍ଟିଂରେ ବି ଯଦି ଆପଣ ଦେଖିବେ, ଲୋକମାନେ ପର୍ଦାରେ ଭୁଲି ଯାଉଛନ୍ତି ଯେ ଆମେ ଦୁଇ ଜଣ ଆକ୍ଟରକୁ ଦେଖୁଛୁ, ସେମାନେ ଫିଲ୍ କରୁଛନ୍ତି ଆଉ ନିଜେ କହୁଛନ୍ତି ବି, ସବୁ ଜାଗାରେ ଆପଣ ଦେଖିଥିବେ, ରେକର୍ଡେଡ଼ ଷ୍ଟେଟମେଣ୍ଟସ ଅଛି, ରିଭ୍ୟୁଜ୍ ଅଛି, ଲୋକଙ୍କର ଲେଖା ବି ଦେଖିବେ ଯେ ଆମେ ଦୁଇ ଜଣ ଜୀବନ୍ତ ଚରିତ୍ରଙ୍କୁ ଦେଖିଲୁ ଆଉ ସେମାନେ ଲାଗିଲେ କି ସେମାନେ ହଁ ସେଇ ଚରିତ୍ରର ଜଣେ ପାର୍ଟ। ନୈନା ଦାସ କରିଛନ୍ତି କି ପ୍ରୀତିରାଜ ଶତପଥୀ କରିଛନ୍ତି ସେଇଟା ଦେଖିବା ଆରମ୍ଭ କରିଥିଲୁ, କିନ୍ତୁ ମଝିରେ ଭୁଲିଗଲୁ, ମାନେ ଏତେ ବେଶୀ ସେମାନେ ଚରିତ୍ର ସହ ଜଡ଼ିତ ହୋଇଗଲେ। ତ ଆପଣଙ୍କ ଯେଉଁ କୋର୍ କ୍ୱେଶ୍ଚିନ୍ଟା ଥିଲା, ମୋର କୋଉ ଆର୍ଟିଷ୍ଟଙ୍କ ପାଖରେ ମୁଁ କ'ଣ ଦେଖିଲି ଯଦି ମୁଁ କହିବି, ମୋତେ ଲାଗୁଛି ହି ଇଜ୍ ୱାନ୍ ଅଫ୍ ଦ ଫାଇନେଷ୍ଟ ଆଣ୍ଡ ବେଷ୍ଟ କୋ ଆକ୍ଟର, ଯାହାଙ୍କର ପ୍ରେଜେନ୍ସରେ ଜଣେ ଆକ୍ଟରର ପରଫର୍ମାନ୍ସ ବହୁତ ହି ନିଖୁଣ ଭାବରେ ବାହାରି ପାରିବ। କାରଣ ଜଣେ ଆକ୍ଟର ସେତେବେଳେ ନିଜର ଆକ୍ଟିଂକୁ ବେଷ୍ଟ ପରଫର୍ମ କରିପାରେ ଯେତେବେଳେ ସାମ୍ନାରୁ ଆପଣଙ୍କ କୋଉ ଆର୍ଟିଷ୍ଟ ଆପଣଙ୍କୁ ସେତିକି ସପୋର୍ଟ କରିବେ, ଆଜ୍ ଇନ୍ ସପୋର୍ଟ ମାନେ କ'ଣ କହିଲେ, ତାଙ୍କ ଆକ୍ଟିଂରେ, ତାଙ୍କ ଆକ୍ସନ୍ସରେ, ତାଙ୍କ ରିଆକ୍ସନ୍ସରେ ଆଉ ତାଙ୍କ ଇମ୍ପ୍ରମ୍ପ୍ଟୋ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ଯଦି ସେ ଆପଣଙ୍କୁ ସପୋର୍ଟ କରିବେ, ତାହେଲେ ଆପଣଙ୍କର ଆକ୍ଟିଂ ଆହୁରି ସେତିକି ଉନ୍ନତ ଧରଣର ହୋଇଚାଲିବ, ନହେଲେ ଆପଣ ଗୋଟେ କମା ଫୁଲ୍ ଷ୍ଟପ୍ ହେଉଥିବ ଆପଣଙ୍କ ଭିତରେ, ସେଇଟା ପାଇଛି। ସେକେଣ୍ଡ ମୁଁ ଭାବୁଛି ମୁଁ ପାଇଛି ବହୁତ ମେଣ୍ଟାଲ ସପୋର୍ଟ, ବିକଜ୍ ଯେତେବେଳେ ଆମେ ପରଫର୍ମ କରୁଥିଲୁ ଆଜ୍ କୋ ଆକ୍ଟର୍ସ, ଆମେ ପ୍ରଡ୍ୟୁସ୍ ବି ଯେହେତୁ କରିଛୁ, ତେଣୁ କେବଳ ପରଫର୍ମର ହିସାବରେ ଆମେ ସେଇ ମଞ୍ଚ ଉପରେ ବା ସେଇ ଲୋକେସନ୍ରେ ପ୍ରେଜେଣ୍ଟ ରହୁନଥିଲୁ। ଦିନ ଆରମ୍ଭ ହେବା ପୂର୍ବରୁ ଆମ ମୁଣ୍ଡ ଚାଲୁଥିଲା ଆଉ ଦିନ ସରିବା ପରେ ମଧ୍ୟ ଶୋଇଲା ବେଳେ ମୁଣ୍ଡ ଚାଲୁଥିଲା କି କାଲି କ'ଣ ହେବ, ଏବେ କ'ଣ ହେବ, ଏଇ ଡିପାର୍ଟମେଣ୍ଟର କଥା ବୁଝା ହେଇଛି ନା ନାହିଁ, ସେଇ ଡିପାର୍ଟମେଣ୍ଟର କଥା ବୁଝା ହେଇଛି ନାହିଁ। ତ ସେଇଟା ବି ଯେହେତୁ ଆମେ ଅଲମୋଷ୍ଟ ୱି ଅଲୱେଜ୍ ଫିଲ୍ ନିଦର ଇଜ୍ ହି ଆବଭ୍ ମି ନର୍ ଇଜ୍ ହି ବିଲୋ ମି, ନିଦର ଆମ୍ ଆଇ ଆବଭ୍ ହିମ୍ ନର୍ ଆମ୍ ଆଇ ବିଲୋ ହିମ୍, ୱି ଆର୍ ଡିସାଇଡ୍ ଇଚ୍ ଅଦର। ସୋ ସେଇଟା ମୁଁ ପାଇଛି ଫ୍ରମ୍ ପ୍ରୀତିରାଜ ଆଜ୍ କୋ ଆକ୍ଟର ଆଣ୍ଡ ଫ୍ରେଣ୍ଡ ଆଣ୍ଡ ପ୍ରଡ୍ୟୁସର, ଦେ ଆମେ ସାଙ୍ଗ ହୋଇକି ଯେହେତୁ ହାତରେ ହାତ ପାଦରେ ପାଦ ମିଶାଇକି ଏଇ ପ୍ରୋଜେକ୍ଟଟିକୁ ଗୋଟେ ନିଜର ଗୋଟେ ବ୍ୟୁଟିଫୁଲ୍ ଡିଭାଇନ୍ ପ୍ରେସିୟସ୍ ବେବି କରିକି ନେଇକି ଆସିଛୁ, ଯେଉଁଟା ଆମେ ଲୋକଙ୍କ ପାଖରେ ସମର୍ପିତ ବୋଲି କହିସାରିଛୁ, ସେଇଟା ପାଇଛି। ସୋ ଆଇ ଡୋଣ୍ଟ ନୋ ଅ ଲଟ୍ ଟୁ ସେ, ବଟ୍ ଦେନ୍ ଇଟ୍ସ ଭେରି ରେୟର୍ ଟୁ ବି କମ୍ପାଟେବଲ୍ ୱିଥ୍ ସମ୍ ୱାନ୍, ଯେଉଁଠି ଆପଣଙ୍କୁ ବେଶୀ କହିବାକୁ ପଡ଼େନି ଆଣ୍ଡ ଥିଙ୍ଗସ୍ ହ୍ୟାପେନ୍ ବାଇ ଡିଫଲ୍ଟ, ମାନେ ଫ୍ଲଲେସ୍ଲି ହେଇଚାଲେ। ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି ଯେଉଁଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କହିବି, ମୋଷ୍ଟଲି ଲୋକ ନା କଷ୍ଟ୍ୟୁମ୍ସ ଆଣ୍ଡ ଏଭ୍ରିଥିଙ୍ଗ ମ୍ୟାଚ୍ କରିବା ପାଇଁ ଟ୍ରାଏ କରନ୍ତି। ସୋ ଆମେ ଯେତେବେଳେ କୌଣସି ଶୋ କରନ୍ତି ବା କୌଣସି ଗୋଟେ ଫଙ୍କସନ୍କୁ ଯାଆନ୍ତି, 99% ଅଫ୍ ଦ ଟାଇମ୍ ଆମେ ଜାଣିନଥାଉ ଯେ କିଏ କ'ଣ ପିନ୍ଧିବ, ବଟ୍ ଯେହେତୁ ଆମମାନଙ୍କର ମେଣ୍ଟାଲିଟି, ଆମମାନଙ୍କର ଆଚରଣ ବ୍ୟବହାର ଆଉ ଆମର ଭାଇବ୍ସ ବହୁତ ମ୍ୟାଚ୍ କରେ, ସୋ ମ୍ୟାକ୍ସିମମ୍ ଅଫ୍ ଦ ଟାଇମ୍ ୱି କମ୍ ଆଉଟ୍ ୱିଥ୍ ଅ ସରପ୍ରାଇଜ୍ କି ଓ ଆଜି ତମେ ଏଇଟା ପିନ୍ଧିଛ, ମୁଁ ବି ଏଇଟା ପିନ୍ଧିଛି, ଆଚ୍ଛା ମ୍ୟାଚ୍ କରିଗଲା, ଆଣ୍ଡ ଟୁଡେ ଅଲ୍ସୋ ସେମ୍, ସିଏ କ'ଣ ପିନ୍ଧିକି ଆସିବେ ମୁଁ ଜାଣିନଥିଲି, ମୁଁ କ'ଣ ପିନ୍ଧିକି ଆସିବି ସିଏ ଜାଣିନଥିଲେ, ବଟ୍ ଦେନ୍ ୱି ହାଭ୍ ଅଲମୋଷ୍ଟ ମ୍ୟାଚ୍ ଲାଇକ୍ ଆଜ୍ ଇଫ୍ ଆମେ ଏଇ ପ୍ରୋଗ୍ରାମ୍ ପାଇଁ ମ୍ୟାଚ୍ କରିକି ଆସୁଛୁ। ସୋ ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ, ଆମମାନେ ଭଲ ଫ୍ରେଣ୍ଡସ୍ ଆଉ ଭଲ ପ୍ରଡ୍ୟୁସର ଆଉ ଭଲ ଆର୍ଟିଷ୍ଟ ହିସାବରେ ଆମର ଯାହା ବି କର୍ତ୍ତବ୍ୟ ରହିଛି ଆମେ କରିଚାଲୁଛୁ। ଥ୍ୟାଙ୍କ ୟୁ। ତେବେ ଟିକେ ବହୁତ ଫିଲ୍ମ ବିଷୟରେ କଥା ହେଲେ, ଆମେ ଟିକେ ମଜା ଆଡ଼କୁ ସାର୍ ଯିବା। ଭାରି ଜୋରେ ଚର୍ଚ୍ଚା ହେଇଥିଲା ସାର୍ ଯେ ଆପଣ ଚାକିରି କରୁଥିଲେ, ଚାକିରି ଛାଡ଼ିକି ବୋଧେ ମୋର ଯେତିକି ମନେ ପଡ଼ୁଛି ଆପଣ ଆଗ ସିରିଏଲ୍ରୁ ଷ୍ଟାର୍ଟ କରିଥିଲେ, ଭାରି ଜୋରେ ଚର୍ଚ୍ଚା ହେଇଥିଲା ସେତେବେଳେ ନ୍ୟୁଜ୍ ମିଡ଼ିଆ ବାକି ଚଳଚ୍ଚିତ୍ର ଜଗତରେ ହେଲା। ବର୍ତ୍ତମାନ ଆପଣ ଗୋଟେ ଦୀର୍ଘ ସମୟ ଜର୍ଣ୍ଣି କରିଲେଣି ସାର୍, ଆପଣ ଆପଣଙ୍କ ଜୀବନର ସବୁଠୁ ଫେଭରେଟ୍ ଡାଇଲଗ୍ ଯେଉଁଟା ଆପଣ କେବେ ବି ଭୁଲିବେନି, ସେଇ ଡାଇଲଗ୍ କିଛି ଆମ ଦର୍ଶକମାନଙ୍କ ପାଇଁ କହିବେ। ଆକ୍ଚୁଆଲି ମୋର ଯେଉଁ ସବୁଠୁ ଫେଭରେଟ୍ ଡାଇଲଗ୍ ଯେଉଁଟା ଅଛି ସେଇଟା ହେଉଛି, ସେ ଫିଲ୍ମଟା ସମୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ,
बट पहुँचब बोलिए कि बहुत जल्दी मोर आशा से फिल्म ना हूँ सुख आसूँ जो मत स्टेट अवार्ड मिलता तो से फिल्म टी डायरेक्टर राइटर एंड प्रोड्यूसर संजय पटनायक माने पिंकू भाई भाईना बोलिक डाकू से गोटे बढ़िया कथाटा से लिखी थे जे चारिटा सांगर कहानी से कहला चारिटा सांग जो कलेज पास आउट करूँगी बस ये किए कौन कर सो सुकांत रथ जी जड़े इंडस्ट्रियलिस्ट पुओ सी कहते बाय डिफॉल्ट मु तो बिजनेसमैन ही हेबी एंड श्रीतम जो रोलटा प्ले करुले सी कहते मत तो भाई बहुत बड़ कलेज गोटे प्रोफेसर हवार अच्छी एंड ऐश्वर्या पाठी जो क्यारेक्टर प्ले करुले सी कहले भाई मु तो वेरी क्लीयर कि मत जर्नालीस्ट ही बनवर अच्छी सो जो ये क्यारेक्टर मानते मो क्यारेक्टर को पचरा जाए तू कौन करू तो ये कह गाँ को फेरीजी तो ताकू पचारे गाँव को फेरीजु मानते कौन तू डरी गलु कि ये जो कंपिटिशन चलती ये कंपिटिशन दौड़ी पार्बुनि तो ये क्यारेक्टर ताक कहि जी कौ कंपिटिशन तुम्हें जो कंपिटिशन क्या कह मत तो सेम कंपिटिशन देखा जाऊन तुम्हें जहाँ को सफलता कौच से सफलतार मापकाठी कि अच्छी मोपाई सफलतार मान हूँ मु गाँ को जा पांचटा भल मनीष या मोपाई सफलता तेणु करो बिलीव कैनी पैसा रे बा गाड़ी रे घोड़ा रे बिल्डिंग रे सफलता थाई बोली सो दैट वाज द डायलॉग जोटा से कही पांचटा भल मनीष या सफलता बोलिए मुझे विश्वास रखे और से गाँव को फेरी आसला तो से डायलॉगटा मोर बहुत ही जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।